ଅପଡେଟ୍ ପାଇଁ। ପ୍ରଥମ ଅପଡେଟ୍ ରହୁଛି, ଜୁଲାଇ 2 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଘୂର୍ଣ୍ଣିବଳୟ ପ୍ରଭାବରେ ଜୁଲାଇ 2 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା। ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଜିଲ୍ଲାଗୁଡ଼ିକ ରହୁଛି କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ। ସେହିପରି ପ୍ରବଳ ବର୍ଷା ନେଇ ନଅ ଜିଲ୍ଲାକୁ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ରହୁଛି ବରଗଡ଼, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ବିଜୁଳି ଘଡ଼ଘଡ଼ି ନେଇ 11ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଜିଲ୍ଲାଗୁଡ଼ିକ ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ଖୁସି ଖବର ଦେଇଛନ୍ତି। ବଢ଼ିଲା ସାମୟିକ କର୍ମଚାରୀମାନଙ୍କର କାର୍ଯ୍ୟାନ୍ତର ରାଶି। କାର୍ଯ୍ୟରୁ ଅନ୍ତର ରାଶି ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସାମୟିକ କର୍ମଚାରୀ କାର୍ଯ୍ୟରୁ ଅନ୍ତର ହେଲେ 2.5 ଲକ୍ଷ ଟଙ୍କା ପାଇବେ। ପୂର୍ବରୁ ସାମୟିକ କର୍ମଚାରୀମାନେ ପାଉଥିଲେ ଏକକାଳୀନ 1,50,000 ଟଙ୍କା। ବର୍ତ୍ତମାନ ଏ ରାଶିକୁ ବୃଦ୍ଧି କରିଛନ୍ତି ମୋହନ ସରକାର ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୁମ୍ଭମେଳା ପରି ରଥଯାତ୍ରାରେ ସେବା ଯୋଗାଇ ଦେବ ଆଦାନୀ ଗ୍ରୁପ୍ ବୋଲି ସୂଚନା ରହୁଛି। ଯାହାକି ଜୁନ୍ 26ରୁ ବା ଗତକାଲି ଠାରୁ ଜୁଲାଇ 8 ତାରିଖ ଯାଏଁ ନିସ୍ୱାର୍ଥପର ସେବା ଯୋଗାଇବ ଆଦାନୀ ଗ୍ରୁପ୍। ଶ୍ରଦ୍ଧାଳୁଙ୍କ ସହିତ ରଥଯାତ୍ରାରେ ନିୟୋଜିତ କର୍ମଚାରୀଙ୍କୁ ସେବା ଯୋଗାଇବ ବୋଲି ଆଦାନୀ ଗ୍ରୁପ୍ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାୟ 40 ଲକ୍ଷ ଲୋକଙ୍କ ପାଇଁ ଭୋଜନ ଓ ଥଣ୍ଡା ପାନୀୟର ବ୍ୟବସ୍ଥା କରିବ ଆଦାନୀ ଗ୍ରୁପ୍ ବୋଲି ତଥ୍ୟ ରହୁଛି। ଲାଇଫ୍ ଗାର୍ଡ, ବେଳାଭୂମି ସଫେଇ କର୍ମଚାରୀଙ୍କୁ ମାଗଣା ଟି ସାର୍ଟ ଦେବ ଆଦାନୀ ଗ୍ରୁପ୍। ଜିଲ୍ଲା ପ୍ରଶାସନ, ଇସ୍କନ ଏବଂ ସ୍ୱେଚ୍ଛାସେବୀ ସଂଗଠନ ସହଭାଗିତାରେ ଏହି ସେବା ହେବ। ସେବା ହିଁ ସାଧନାର ବିଶ୍ୱାସ କରନ୍ତି ଗୌତମ ଆଦାନୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ୟାଙ୍କଗୁଡ଼ିକୁ ଆରବିଆଇର ନିର୍ଦ୍ଦେଶ। ରେପୋ ରେଟ୍ ହ୍ରାସର ଲାଭ ଗ୍ରାହକଙ୍କୁ ଦିଅ, ହୋମ୍ ଲୋନ୍ ହେବ ଶସ୍ତା ବୋଲି ସୂଚନା ରହୁଛି। ତ ଯାହାକି ଯେଉଁମାନେ ହୋମ୍ ଲୋନ୍ ଆଣିଛନ୍ତି, ସେମାନଙ୍କୁ ଇଏମ୍ଆଇ ଅଳ୍ପ ଦେବାକୁ ପଡ଼ିବ। ଆଉ ଆଗକୁ ଯେଉଁମାନେ ହୋମ୍ ଲୋନ୍ ନେବେ, ସେମାନଙ୍କୁ ମଧ୍ୟ ଇଏମ୍ଆଇ କମ୍ ଦେବାକୁ ପଡ଼ିବ ବୋଲି ତଥ୍ୟ ରହୁଛି। କାରଣ ରେପୋ ରେଟ୍ 0.5% ହ୍ରାସ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ୟାନ୍ ହେଲା ପାରାସିଟାମଲ୍ ଟ୍ୟାବଲେଟ୍ 650 ଏମ୍ଜି ସମେତ ଏହି 15ଟି ଔଷଧ। କର୍ଣ୍ଣାଟକରେ ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ଏକ ବଡ଼ ସତର୍କତା ଜାରି କରାଯାଇଛି। ରିପୋର୍ଟ ମୁତାବକ 14ଟି ବିଭିନ୍ନ କମ୍ପାନୀର ଔଷଧ ଗୁଣାତ୍ମକ ମାନ ପୂରଣ କରିନାହିଁ। ରାଜ୍ୟ ସରକାର ଏହି ଔଷଧଗୁଡ଼ିକ ବିକ୍ରୟ, ବ୍ୟବହାର ଏବଂ ସଂରକ୍ଷଣକୁ ତୁରନ୍ତ ନିଷିଦ୍ଧ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ଶଙ୍କରାଚାର୍ଯ୍ୟ। କହିଲେ, ଧାର୍ମିକ ବ୍ୟବସ୍ଥାରେ ନିଷ୍ପତ୍ତି ନେବା ପୂର୍ବରୁ ନିଆଯାଉନି ମୋର ପରାମର୍ଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ଘୋଷଯାତ୍ରା ପାଇଁ ନୀତି ନିର୍ଘଣ୍ଟ। ସକାଳ 9:30ରେ ପହଣ୍ଡି ଆରମ୍ଭ ହେବ ବୋଲି ସୂଚନା ରହୁଛି। ତ ଯାହାକି ଆଜି ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯିବେ ଶ୍ରୀଜୀଉ, ସଭିଏଁ ହେବେ ଏକ ଏକକାର। ତ ଭକ୍ତଙ୍କ ଭିଡ଼ରେ ଉଛୁଳିବ ବଡ଼ଦାଣ୍ଡ, ତେଣୁ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଶ୍ରୀକ୍ଷେତ୍ର। ସେପରି ଠାକୁରଙ୍କ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ସକାଳ 6ଟାରେ ମଙ୍ଗଳ ଆଳତୀ, 6:30ରେ ତଡ଼ପ ଲାଗି, ସକାଳ 7ରେ ଅବକାଶ, 7:30 ସୁଦ୍ଧା ବେଶ ଶେଷ, 9ଟାରେ ରଥ ପ୍ରତିଷ୍ଠା, 9:30ରେ ପହଣ୍ଡି ଆରମ୍ଭ, 12:30ରେ ଶେଷ। ଦିନ 2:30ରୁ 3:30 ମଧ୍ୟରେ ଛେରା ପହଁରା, ଅପରାହ୍ନ 4ଟାରେ ଆରମ୍ଭ ହେବ ରଥଟଣା। ରଥ ଉପରେ ଶ୍ରୀଜୀଉଙ୍କର ଦିବ୍ୟ ଦର୍ଶନ ପାଇଁ ବଡ଼ଦାଣ୍ଡ ହେଲାଣି ଲୋକାରଣ୍ୟ, ଜମିଲାଣି ଜଗତ ଯାକର ଭକ୍ତଙ୍କର ଭିଡ଼। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟକୁ ସମ୍ପୂର୍ଣ୍ଣ ଗଞ୍ଜେଇ ମୁକ୍ତ କରିବାକୁ ପ୍ରକ୍ରିୟା ଆରମ୍ଭ। ନୀଳ ଜହରକୁ ମୂଳପୋଛ କରିବା ପାଇଁ ଆକ୍ସନ ମୋଡ଼ରେ ଅବକାରୀ ବିଭାଗ। ଏନେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଚଳିତ ବର୍ଷ ସର୍ବାଧିକ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ବିଭିନ୍ନ ସ୍ଥାନରେ ଜନଜାତିର ଲୋକଙ୍କୁ ପ୍ରଲୋଭିତ କରାଯାଉଛି। ମିଛ କହି ସେମାନଙ୍କୁ ଚାଷରେ ନିୟୋଜିତ କରୁଛନ୍ତି। ସେମାନଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ନଜର ରହିଛି ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 28 ତାରିଖରୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ନେଇ ଆଲୋଚନା ହୋଇଛି। ଏଏସ୍ଆଇ ଅଧିକାରୀଙ୍କ ସହିତ ବୈଠକ ହୋଇଥିଲା। ଭିତର ରତ୍ନଭଣ୍ଡାର କାର୍ଯ୍ୟ ପ୍ରାୟତଃ ସରିଛି। ବାହାର ରତ୍ନଭଣ୍ଡାର ପ୍ରାୟ 90ଟି ପଥର ବଦଳାଯିବ। 28 ତାରିଖରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ। ମରାମତି କାର୍ଯ୍ୟ ପାଇଁ ଏଏସ୍ଆଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ସ୍ୱଳ୍ପ ଅବଧି ମଧ୍ୟରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ବାହାର ରତ୍ନଭଣ୍ଡାର କବାଟରେ ବର୍ମାଟି କାଠ ଲଗାଯାଇ ରୂପା ଛାଉଣି କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରତିଟି ଜିଲ୍ଲାରୁ ପୁରୀକୁ ଗଡ଼ିବ ବସ୍। ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ଏକ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଏ ସଂକ୍ରାନ୍ତରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। 28ଟି ଜାଗାରେ ପାର୍କିଂ ବ୍ୟବସ୍ଥା କରିଛି ସ୍ଥାନୀୟ ପ୍ରଶାସନ। 200ରୁ ଅଧିକ ଅଟୋ ମାଗଣା ସେବା ଯୋଗାଇବେ। ମାଗଣା ଭୋଜନ ବ୍ୟବସ୍ଥା ବି କରାଯାଇଛି। ଅନ୍ୟପଟେ ଘରୋଇ ବସ୍ ଚଢ଼ା ଦର କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ସ୍ପେସ୍ ଏକ୍ସର ଆକ୍ସିୟମ୍ 4 ମିଶନରେ ଯାଇ ମହାକାଶରେ ପହଞ୍ଚି ଯାଇଛନ୍ତି। ଶୁଭାଂଶୁ ଶୁକ୍ଳା ମହାକାଶରେ ପହଞ୍ଚିବା ମାତ୍ରେ ଭିଡ଼ିଓ କଲ୍ କରି ତାଙ୍କ ଅଭିଜ୍ଞତା ବିଷୟରେ ବିଶ୍ୱକୁ ଜଣାଇଥିଲେ। 28 ଘଣ୍ଟାର ଉଡ଼ାଣ ପରେ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନରେ ଡ୍ରାଗନ୍ କ୍ୟାପସୁଲ୍ ପହଞ୍ଚିଥିବା ସୂଚନା ରହୁଛି। ଭାରତୀୟ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ଏବଂ ତାଙ୍କ ଟିମ୍ ସେଠାରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା 2025 ଚଳିତ ବର୍ଷ ନଭେମ୍ବରରେ ରାଜସ୍ଥାନର ଜୟପୁରରେ ଅନୁଷ୍ଠିତ ହେବ। ଚଳିତ ବର୍ଷ 200ରୁ ଅଧିକ ବିଶ୍ୱବିଦ୍ୟାଳୟରୁ 4000ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିବେ ବୋଲି ଆଶା କରାଯାଉଛି, ଯେଉଁମାନେ 20ଟି ବିଭାଗରେ ପ୍ରତିଯୋଗିତା କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ବର୍ଷ ତୃତୀୟ ଥର ପାଇଁ ବନ୍ଦ ହେଲା ମାତା ବୈଷ୍ଣବୀ ଦେବୀ ଯାତ୍ରା। ଏଥର ହିମକୋଟିରେ ଭୂସ୍ଖଳନ ଯୋଗୁଁ ରାସ୍ତାରେ 30 ଫୁଟର ପଥର ପଙ୍କ କାଦୁଅ ଜମା ହୋଇଛି। ରାସ୍ତାରେ ବଡ଼ ବଡ଼ ପଥର ପଡ଼ିଥିବାରୁ ଯାତ୍ରା ବନ୍ଦ କରାଯାଇଛି। ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ମାତା ବୈଷ୍ଣବୀ ଦେବୀଙ୍କ ଯାତ୍ରା ପୁଣି ଥରେ ବନ୍ଦ କରି ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିବିଏସ୍ଇ ଦଶମ ପରୀକ୍ଷାରେ ବଡ଼ ପରିବର୍ତ୍ତନ। ଏଣିକି ବର୍ଷକୁ ଦୁଇଥର ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ସ୍କୋରରେ ଉନ୍ନତି ଆଣିବାକୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଉଦ୍ୟମ କରାଯାଇଛି। ନୂଆ ଯୋଜନା 2026ରୁ କାର୍ଯ୍ୟକାରୀ ହେବ। ନୂଆ ଯୋଜନା ଅନୁସାରେ ପ୍ରଥମ ପରୀକ୍ଷା ଫେବୃଆରୀ, ଦ୍ୱିତୀୟ ପରୀକ୍ଷା ମେ ମାସରେ ହେବ ବୋଲି ତଥ୍ୟ ରହୁଛି। ଫେବୃଆରୀରେ ହେବାକୁ ଥିବା ପରୀକ୍ଷାର ଫଳାଫଳ ଏପ୍ରିଲ ଏବଂ ମେରେ ହେବାକୁ ଥିବା ପରୀକ୍ଷାର ଫଳାଫଳ ଜୁନରେ ପ୍ରକାଶ ପାଇବ ବୋଲି ତଥ୍ୟ ରହୁଛି। ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଫେବୃଆରୀ ମଧ୍ୟଭାଗରେ ହେବାକୁ ଥିବା ପ୍ରଥମ ପରୀକ୍ଷାରେ ଯୋଗ ଦେବାକୁ ପଡ଼ିବ। ଯେଉଁମାନେ ସେମାନଙ୍କର ସ୍କୋରକୁ ଉନ୍ନତ କରିବାକୁ ଚାହୁଁଛନ୍ତି କିମ୍ବା ତିନୋଟି ବିଷୟରେ ଅଧିକ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ମେ ମାସରେ ଦ୍ୱିତୀୟ ପରୀକ୍ଷା ଦେଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଳକାନନ୍ଦା ନଦୀରେ ଖସି ପଡ଼ିଲା ବସ୍, 10 ଯାତ୍ରୀ ନିଖୋଜ, ଜଣେ ମୃତ ଥିବା ସୂଚନା ରହୁଛି। ଏବେ ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ଯୋଗୁଁ ସବୁ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଅଳକାନନ୍ଦା ନଦୀରେ ଖସି ପଡ଼ିଛି ଯାତ୍ରୀବାହୀ ବସ୍। ସୂଚନା ଅନୁସାରେ, ଏହି ଦୁର୍ଘଟଣା ବଦ୍ରିନାଥ ରାଷ୍ଟ୍ରୀୟ ରାଜମାର୍ଗ ନିକଟରେ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯେଉଁ ଚାଷୀ ଭାଇ ଭଉଣୀଙ୍କର ଜମିଜମା ରେକର୍ଡ ନିଜ ନାମରେ ନାହିଁ, ସେମାନେ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ମୃତ ଜମିଧାରୀଙ୍କ ମୃତ୍ୟୁ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାରୀ ପ୍ରମାଣପତ୍ର ସହିତ ତହସିଲ କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ। ଜମିପଟା ବା ଆର୍ଓଆର୍ରେ ନାମ ସଂଶୋଧନ କରାଇ ନେବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇକି ଯେଉଁମାନେ ପିଏମ୍ କିଷାନ ଯୋଜନା ଆଉ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ସେମାନେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦିଆଯାଉଛି। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ଜନସେବା କେନ୍ଦ୍ର ଯାଇକି ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀ ଭାଇ ଭଉଣୀଙ୍କର ଆର୍ଥିକ ପ୍ରଗତିକୁ ଦୃଷ୍ଟିରେ ରଖି ଶ୍ରୀ ଅନ୍ନ ଅଭିଯାନ ମାଧ୍ୟମରେ ପୁଷ୍ଟିଶସ୍ୟ ଚାଷ ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ସରକାର। ଏହି ଅଭିଯାନରେ ସାମିଲ ହେବା ପାଇଁ ଚାଷୀ ଭାଇ ଭଉଣୀମାନେ କୃଷକ ଓଡ଼ିଶା ପୋର୍ଟାଲରେ krushak.odisha.gov.inରେ ନାମ ପଞ୍ଜୀକରଣ କରିପାରିବେ ବୋଲି ସୂଚନା ରହୁଛି। ତ ଯାହାଫଳରେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀ ଭାଇ ଭଉଣୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ନିଜର ସିଏମ୍ କିଷାନ ସହାୟତାକୁ ଜାରି ରଖିବା ପାଇଁ ବିଭାଗୀୟ ପ୍ରତିନିଧି ସମୃଦ୍ଧି ଦିଦିଙ୍କ ସହିତ ପରାମର୍ଶ ଗ୍ରହଣ କରିବା ପାଇଁ ପରାମର୍ଶ ଦିଆଯାଉଛି। ତା ସହିତ ଯେଉଁମାନେ ଇ କେୱାଇସି କରିନାହାନ୍ତି, ଇ କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯେଉଁ ଚାଷୀ ଭାଇ ଭଉଣୀମାନେ ସିଏମ୍ କିଷାନ ଯୋଜନା ବା ପିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିନାହାନ୍ତି, ସେମାନେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର? ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗୀକରଣ ଓ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ପରେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଦ୍ୱାରା ଇ କେୱାଇସି ସହିତ ନିକଟସ୍ଥ ଜନସେବା କେନ୍ଦ୍ରରେ ଆପଣମାନେ ଯାଇକି cmkisan.gov.inରେ ପଞ୍ଜୀକରଣ କରାଇ ନେବେ। ତ ଯାହାଫଳରେ ଆପଣମାନେ ପିଏମ୍ କିଷାନ, ସିଏମ୍ କିଷାନ ଯୋଜନା ଦୁଇଟି ଯୋଜନାରେ ଟଙ୍କା ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ 9ରେ ପଇସାଟି ମିଳିବ। କିନ୍ତୁ ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଏପରି ବହୁତ ସାରା ମହିଳା ଅଛନ୍ତି ଯେଉଁମାନଙ୍କର ଭୁଲବଶତଃ ବା ଭୁଲରେ ନାଁ କାଟି ଦିଆଯାଇଛି, ଅଯୋଗ୍ୟ ବିବେଚିତ ହୋଇଛି। ଆଉ ବହୁତ ସାରା ଅଯୋଗ୍ୟ ମଧ୍ୟ ଅଛନ୍ତି, କିନ୍ତୁ ବହୁତ ସାରା ଯୋଗ୍ୟ ମହିଳାଙ୍କୁ ମଧ୍ୟ କାଟି ଦିଆଯାଇଛି ଅଯୋଗ୍ୟ ଦର୍ଶାଯାଇକି। ଠିକ୍ ଅଛି। ଆଉ ବହୁତ ସାରା ମହିଳା ଯେଉଁମାନେ ବିଲକୁଲ ବି ପଇସା ପାଇପାରି ନାହାନ୍ତି, କାରଣ ବହୁତ ସାରା ପ୍ରୋବ୍ଲେମ୍ ଥିଲା, ସେମାନେ ଠିକ୍ କରିଛନ୍ତି ତଥାପି ପଇସା ପାଇନାହାନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ପଇସା ମିଳିବ। ସେଥିପାଇଁ ଗାଁ ଗାଁ ବୁଲିକି ସର୍ଭେ ହେବ। ଏ ଯେଉଁ ଗାଁ ଗାଁ ବୁଲିକି ସର୍ଭେ ହେବ, ଏଥିରେ କଲେଜ ଛାତ୍ରଛାତ୍ରୀମାନଙ୍କୁ ବା କଲେଜର ଯେଉଁ ଛାତ୍ରୀ ଅଛନ୍ତି ସେମାନଙ୍କୁ ଏଥିରେ ସାମିଲ କରାଯିବ। ସେମାନେ ଗାଁ ଗାଁ ବୁଲିକି, ଘର ଘର ବୁଲିକି ସର୍ଭେ କରିବେ। ସର୍ଭେ ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ସେମାନଙ୍କୁ ଟଙ୍କା ମିଳିବ, ଆଉ ଯେଉଁମାନେ ଅଯୋଗ୍ୟ ବିବେଚିତ ହେବେ ସେମାନଙ୍କର ନାଁଟି କଟିଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, 12,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଲେ ଆର୍ I ଓ ଅମିନ। ଗୁରୁବାର ଓଡ଼ିଶା ଭିଜିଲାନ୍ସ ଅଧିକାରୀମାନେ କଟକ ଜିଲ୍ଲାର କନ୍ଦରପୁର ରାଜସ୍ୱ ନିରୀକ୍ଷକ ଆର୍ I Manoj Kumar Behera ଏବଂ ଅମିନ ବିଚିତ୍ରାନନ୍ଦ ଶତପଥୀଙ୍କୁ 12,000 ଟଙ୍କା ଲାଞ୍ଚ ଗ୍ରହଣ କରିବା ସମୟରେ ଗିରଫ କରିଛନ୍ତି। ଘରବାଡ଼ି ପଟ୍ଟା କରାଇ ଦେବାକୁ ନେଇଥିଲେ ଏହି ଲାଞ୍ଚ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ ଜାତୀୟ ରାଜପଥରେ ଦୁଇ ଚକିଆ ଯାନକୁ ଟୋଲ୍ ଟିକସ ଦେବା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଭାରତରେ ବହୁତ ସଂଖ୍ୟକ ଲୋକ ସ୍କୁଟର ଏବଂ ବାଇକ୍ରେ ଦୀର୍ଘ ଦୂରତା ଯାତ୍ରା କରିବା ପାଇଁ ଜାତୀୟ ରାଜପଥ ବ୍ୟବହାର କରିଥାନ୍ତି। ଏପର୍ଯ୍ୟନ୍ତ ଦୁଇ ଚକିଆ ଯାନକୁ ଏ ରାଜପଥରେ ଟୋଲ୍ ଟିକସରୁ ମୁକ୍ତ କରାଯାଉଛି, କିନ୍ତୁ କିଛି ଗଣମାଧ୍ୟମ ରିପୋର୍ଟରେ କୁହାଯାଉଛି ଯେ ଏବେ ଦୁଇ ଚକିଆ ଯାନକୁ ମଧ୍ୟ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। କିନ୍ତୁ ଗଣମାଧ୍ୟମ ସଂସ୍ଥା ଦୁଇ ଚକିଆ ଯାନ ଉପରେ ଟୋଲ୍ ଟିକସ ଲାଗୁ କରିବା ବିଷୟରେ ଭ୍ରମାତ୍ମକ ଖବର ପ୍ରସାର କରୁଛନ୍ତି। ଏପରି କୌଣସି ନିଷ୍ପତ୍ତି ପ୍ରସ୍ତାବିତ ହୋଇନଥିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 5 ବର୍ଷରେ ପୂରଣ ହେବ 1.5 ଲକ୍ଷ ଖାଲି ଥିବା ସରକାରୀ ପଦବୀ, 5,000ରୁ ଅଧିକ ଡାକ୍ତରଙ୍କୁ ମିଳିବ ନିଯୁକ୍ତି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଓଡ଼ିଶା ଗସ୍ତରେ ଆସିବେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବାକୁ ପୁରୀ ଆସିବେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିଙ୍କ ଗସ୍ତ ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଯାତ୍ରା ଦିନକ ପୂର୍ବରୁ ପୁରୀ ଶ୍ରୀମନ୍ଦିରରେ କାର୍ଯ୍ୟକ୍ଷମ ହେଲା ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା। ପ୍ରଥମ ଦିନରେ ନିଷ୍କ୍ରିୟ ହେଲା ଶ୍ରୀମନ୍ଦିର ନିକଟରେ ଉଡ଼ୁଥିବା ଡ୍ରୋନ୍। ଗୋଟିଏ ଡ୍ରୋନ୍ ଜବତ ବି କରିଛି ପୋଲିସ। ପୋଲିସ ଡ୍ରୋନ୍ ଉଡ଼ାଇଥିବା ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି। ଶ୍ରୀମନ୍ଦିର ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍କୁ ନିଷ୍କ୍ରିୟ କରିବା ପାଇଁ ଆଣ୍ଟି ଡ୍ରୋନ୍ ସିଷ୍ଟମ ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବୁଧବାର ବିଳମ୍ବିତ ରାତିରେ ତାରିଣୀ ବସ୍ତ୍ରାଳୟ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ଭୁବନେଶ୍ୱରରେ ନିଆଁ ଲାଗି ଗୋଦାମର ପ୍ରାୟ କୋଟିଏରୁ ଅଧିକ ଟଙ୍କାର ସାମଗ୍ରୀ ଜଳିଯାଇଛି। ଜଣେ କର୍ମଚାରୀଙ୍କୁ ଶ୍ୱାସରୁଦ୍ଧ ଅବସ୍ଥାରେ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଚାରିଟି ଦମକଳ ବାହିନୀ ବହୁତ ଉଦ୍ୟମ କରି ନିଆଁ ଏବଂ ଧୂଆଁକୁ ଆୟତ୍ତ କରିଥିବା ସୂଚନା ରହୁଛି। କଳ୍ପନା ଛକ ନିକଟରେ ଥିବା ତାରିଣୀ ବସ୍ତ୍ରାଳୟର ପଛପଟ ଗଳିରେ ଏକ ପାଞ୍ଚ ମହଲା ବିଶିଷ୍ଟ ଗୋଦାମ ଘର ଅଛି। ଗତକାଲି ରାତିରେ ଗୋଦାମ ଘରେ ଧୂଆଁ ସହିତ ନିଆଁ ଦେଖାଯିବାରୁ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ନିଆଁ ପ୍ରଥମେ ଏବଂ ଦ୍ୱିତୀୟ ମହଲାକୁ ବ୍ୟାପି ଯାଇଥିଲା। ତେବେ ତୃତୀୟ ମହଲାରେ ନିଆଁ ଲିଭାଇବାକୁ ଉଦ୍ୟମ କରୁଥିବା ବେଳେ ଡ୍ରେସ୍ ରଖାଯାଇଥିବା ଏକ ର୍ୟାକ୍ରେ ଜଣେ କର୍ମଚାରୀଙ୍କ ଉପରେ ପଡ଼ିଯାଇଥିଲା। ସେ ର୍ୟାକ୍ ତଳେ ଚାପି ହୋଇଯାଇଥିଲେ। ଏପଟେ ଖବର ପାଇ ଅଗ୍ନିଶମ କେନ୍ଦ୍ରରୁ ଦମକଳ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଥିଲେ। ଅଗ୍ନିଶମ କର୍ମଚାରୀ ଭିତରକୁ ପଶି ପ୍ରଥମେ ଫସି ରହିଥିବା କର୍ମଚାରୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦେଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାରା ରୋପଣ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅଗଷ୍ଟ 15 ସୁଦ୍ଧା ଓଡ଼ିଶାର ସବୁ ଗ୍ରାମରେ 10 ଲକ୍ଷ ବୃକ୍ଷ ଚାରା ରୋପଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 26 ଜୁନକୁ ନିଶାମୁକ୍ତ ଦିବସ ଭାବେ ପାଳନ କରିବା ପାଇଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରାଯାଇଥିବା ତଥ୍ୟ ରହୁଛି। ଅନ୍ତର୍ଜାତୀୟ ନିଶା ଅପବ୍ୟବହାର ଏବଂ ଅବୈଧ ଚାଲାଣ ବିରୋଧୀ ଦିବସ 2025 ପରିପ୍ରେକ୍ଷୀରେ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଏକ ରାଜ୍ୟସ୍ତରୀୟ କର୍ମଶାଳା ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଯାତ୍ରାରେ ସହାୟତା ପାଇଁ ଫୋନ୍ ନମ୍ବର ଜାରି କଲା ପୁରୀ ପୋଲିସ। କମ୍ଭାରପଡ଼ା ଥାନାର ଟ୍ରାଫିକ୍ ପୋଲିସ ନିୟନ୍ତ୍ରଣ କକ୍ଷ 06752232551, ପୁରୀ ଟାଉନ୍ ପିଏସ୍ରେ ସମନ୍ୱିତ ପୋଲିସ କମାଣ୍ଡ ଏବଂ ନିୟନ୍ତ୍ରଣ କକ୍ଷ 06752252560, ପୋଲିସ ନିୟନ୍ତ୍ରଣ ପ୍ରକୋଷ୍ଠ ପୁରୀ 18003457591। ପରବର୍ତ୍ତୀ ଅପଡେଟ୍ ରହୁଛି, ସରିବ କ୍ୟାପିଟାଲ ମେଡିକାଲ କଲେଜ ବିଲ୍ଡିଂ କାର୍ଯ୍ୟ। ଜୁଲାଇ 31 ତାରିଖ ସୁଦ୍ଧା ସରିବ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସମୀକ୍ଷା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କ୍ୟାପିଟାଲ ମେଡିକାଲ କଲେଜରେ ଖୋଲିବ ୟୁଜି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱରରେ ବନ୍ୟା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି କହିଲେ ସୁରେଶ ପୂଜାରୀ। ବିନା ବର୍ଷାରେ ବାଲେଶ୍ୱର ଓ ମୟୂରଭଞ୍ଜରେ ବନ୍ୟା। ବନ୍ୟାର କାରଣ ଝାଡ଼ଖଣ୍ଡରେ ଥିବା ଡ୍ୟାମ୍। ଆଂଶିକ ଭାବେ ଦୁଇ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାପାଳଙ୍କ ସହିତ ବିଭାଗ ନିୟମିତ ଯୋଡ଼ି ହୋଇ ରହିଛି। ପାଣି ନିଷ୍କାସନ ନ ହେବା ଯାଏଁ କ୍ଷୟକ୍ଷତି ରିପୋର୍ଟ ଦେଇହେବନି। କ୍ଷୟକ୍ଷତିର ପ୍ରାଥମିକ ଆକଳନ ସହାୟତା ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ରେଳ ପୁରୀ ଯିବ 1215ଟି ଟ୍ରେନ୍ ବୋଲି ତଥ୍ୟ ରହୁଛି। ଚଳିତ ବର୍ଷ ଜଗନ୍ନାଥ ପୁରୀ ପାଇଁ ମୋଟ 1215ଟି ଟ୍ରେନ୍ ସେବା ପରିଚାଳିତ ହୋଇଛି, ଯେଉଁଥିରେ 850ଟି ନିୟମିତ ଏବଂ 365ଟି ସ୍ୱତନ୍ତ୍ର ଟ୍ରେନ୍ ସେବା ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା କରି ଗୃହ ଓ ନଗର ଉନ୍ନୟନ ବିଭାଗ ରାଜ୍ୟର ସମସ୍ତ ସହରାଞ୍ଚଳ ସ୍ଥାନୀୟକୁ ସତର୍କ ରହିବାକୁ ଏବଂ ସମସ୍ତ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଜାରି କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକର ଜନନୀ ହସ୍ପିଟାଲ ଉପରେ ଲାଗିଲା କଟକଣା। ସିଲ୍ ହେଲା ଜନନୀ ହସ୍ପିଟାଲର ଓଟି। ନୂତନ ରୋଗୀଙ୍କୁ ମଧ୍ୟ ଆଡମିସନ୍ କରିପାରିବେ ନାହିଁ। ଆବଶ୍ୟକୀୟ କାଗଜପତ୍ର ନଥିବା ଏବଂ ଅନିୟମିତତା ଅଭିଯୋଗରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ଟିମ୍ ପଦକ୍ଷେପ ଗ୍ରହଣ କରିଛି। କିଛି ଦିନ ତଳେ କଟକ ରାଣୀହାଟ ସ୍ଥିତ ଜନନୀ ହସ୍ପିଟାଲରେ ଜଣେ ମହିଳା ଭର୍ତ୍ତି ହୋଇଥିଲେ। ଡାକ୍ତର ଭୁଲବଶତଃ ଅପରେସନ୍ ବେଳେ ମହିଳାଙ୍କର ମଳଦ୍ୱାର ନଳୀ କାଟି ଦେଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଞ୍ଚ କରିଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଥିଲା ତଦନ୍ତ, ତାପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ୟୁପିଆଇ କାରବାର ଫେଲ୍ ହେଲେ ଉପଭୋକ୍ତା ତୁରନ୍ତ ଟଙ୍କା ଫେରସ୍ତ ପାଇବେ। National payment corporation of India July 15ରୁ ଏକ ନୂତନ ନିୟମ ଲାଗୁ କରିବାକୁ ଯାଉଛି। ଏହି ନିୟମ ଅନୁଯାୟୀ, ଯଦି ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା କଟାଯାଏ କିନ୍ତୁ ପେମେଣ୍ଟ ହୁଏ ନାହିଁ, ତେବେ ଉପଭୋକ୍ତା ତୁରନ୍ତ ଟଙ୍କା ଫେରସ୍ତ ପାଇବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ବାୟୁସେନାରେ ଯୋଗ ଦେବାର ସ୍ୱପ୍ନ ଦେଖୁଥିବା ଯୁବକ ଯୁବତୀଙ୍କ ପାଇଁ ବଡ଼ ଖବର। ଭାରତୀୟ ବାୟୁସେନା ତରଫରୁ ଅଗ୍ନିପଥ ଯୋଜନାରେ ଅଗ୍ନିବୀର ବାୟୁ ଇନଟେକ୍ ପାଇଁ ନିଯୁକ୍ତି ଆରମ୍ଭ ଘୋଷଣା କରିଛି। ଏହି କ୍ରମରେ ଆବେଦନ ପ୍ରକ୍ରିୟା ଜୁଲାଇ 11ରୁ ଆରମ୍ଭ ହେବାକୁ ଯାଉଛି। ଏହା ସେପ୍ଟେମ୍ବର 25 ତାରିଖରୁ ଅନଲାଇନ୍ ପ୍ରକ୍ରିୟା ଆୟୋଜିତ କରାଯିବ। ତ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଅଗ୍ନିପଥ ବାୟୁ.cdsc.inରେ ଯାଇକି ଆବେଦନ କରିପାରିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାମ ମନ୍ଦିରର 14 ନୂଆ ମନ୍ଦିରରେ ପୂଜାରୀ ପଦ ପାଇଁ ବାହାରିଲା ବିଜ୍ଞପ୍ତି। ଜୁନ୍ 26 ତାରିଖରୁ 30 ତାରିଖରେ କରନ୍ତୁ ଆବେଦନ ବୋଲି ସୂଚନା ରହୁଛି। ତ ଆବେଦନ କରିବା ପାଇଁ ତାର ଅଫିସିଆଲ ୱେବସାଇଟ୍ରେ ଆବେଦନ କରିବେ। ଆଶାୟୀଙ୍କର ବୟସ 20ରୁ 30 ତାରିଖ ଭିତରେ ହେଇଥିବା ଦରକାର। ଆଶାୟୀ ପ୍ରାର୍ଥୀମାନେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଅଫିସିଆଲ ୱେବସାଇଟ୍କୁ ଯାଇକି ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 90,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 98,950 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ଆପଣଙ୍କୁ ଆ ମାସେରୁ 2 ମାସ ଭିତରେ ମିଳିବ ବୋଲି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।